ତୁ ଏ ଘର ଚାକର ହେଇ ମୋ ଦୁଃଖ ଦେଖି ଶୋଇପାରୁନୁ ଆଉ ମୋ ଶୋଇଥାନ୍ତି କେମିତି ଝିଅଟା କଥା ମନାନି କେତେ ବଡ ଦଣ୍ଡ ପାଇଲା ତା ପ୍ରତ୍ୟେକ ଦୋଷୀ ହଉଛି ମୁଁ ଆଉ ଗୋଟେ କଥା ଜାଣିନି ସାଧୁ ଆଜକୁ 8 ଦିନ ହବ ଝିଅଟା ତା ଶ୍ୱଶୁରକୁ କୁଆଡେ ଯାଇଛି କୋଉଠି ରହୁଛି କଣ କରୁଛି ଏପର୍ଯ୍ୟନ୍ତ ତାର କିଛି ଖୋଜ ଖବର ନାହିଁ କାରିଗର ସେତିକି ବାବୁ ଆଜି ଏ ଘର ଯୋଉ ଘଟଣା ଘଟିଛି ଆପଣ ଶୁଣିଲେ ଆପଣ ଘର ଛାଡି ଚାଲିଛି ଆରେ ମୋ ଘରେ କି ଘଟଣା ଘଟିଛି ନାଇଁ ବାବୁ ଆରେ କଣ ହେଇଛି କହୁନୁ ଆମ ସାନ ବାବୁ ଅର୍ଜୁନ ଆରେ ଅର୍ଜୁନ କଣ କରିଥିବ ପ୍ରତ୍ୟେକ ଦିନ ପରି ସେ ମଦ ପିଇ ଘରକୁ ଫେରିଥିବ କିଛି ଭଙ୍ଗାରୁଜା କରୁଥିବ ତୁ ତାକୁ ବାରଣ କରୁଥିବ ଆଉ ସେଥିରେ କଥା କଥାରେ ଗାଳି ଗୁଲାଜ କରୁଥିବ ଏଇଟା କଣ ନୂଆ କଥା କହିଲୁ ନାଇଁ ବାବୁ ସେ କଥା କହିଲି ଆଉ କହିଛି କଣ ନାଇଁ ବାବୁ ମା ବର୍ଷା କରିବି ମୁଁ ଏ ଘର ଛାଡି ଚାଲିଛି ସାଧୁ କଣ ହେଇଛି କଣ ଅର୍ଜୁନ କରୁଛି କଣ ବାବୁ ଆମ ସାନ ବାବୁ ହଁ କଣ କରୁଛି ସେ ସାନ ବାବୁ ଝିଅକୁ ନେଇ ଏଇ ଘରକୁ ଆସୁଛନ୍ତି ଝିଅ ହଁ ବାବୁ କଣ ଝିଅ ଆରେ କେସେ ଝିଅ ବର୍ତ୍ତମାନ ଦେଖନ୍ତୁ ମୁଁ ଯୋଉ କୋର୍ଟରେ ବାହା ହେଇଛି এইটা কেন বি সম্ভব নয় কেন বি নয় କିଏ ତୁ ଆରେ ମୁଁ ପଚାରୁଛି କିଏ ତୁ ମୁଁ ଆପଣଙ୍କ ବୋହୂ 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 ନା ଛେନା କିଲୋ ବୋହୂ ଆପଣ ଏମିତି କରୁଛନ୍ତି ଠିକ ଅଛି ସେ ডক্টর সিদ্ধার্থ মহাপাত্র ঘরের বহু অর্জুন মহাপাত্র স্ত্রী হওয়া করে ওরা সিদ্ধার্থ যুক্তি পাওয়া দরকার আর যে সে কর মগর চাকরি হওয়ার সম্ভাবনা নাই ଆପଣ ଏମିତି କଣ କହୁଛନ୍ତି ବାପା ଅର୍ଜୁନ ପରା ମତେ ବାହା ମୁଁ ସଫା ସଫା କିଏ ତୁ ଆରେ କି ଫାସ କରିଛ ମୁଁ ସତ କହୁଛି ବାପା ଆପଣ ମନା ରାଣୀ তাহলে তুই সেই বাবু বাবু এ তো সেই নাচমানি ଯେତେ ଶୀଘ୍ର ପାରୁଥିବ ଘରର ଗେଟ୍ ପାଖକୁ ବାହାରି ଯା ଆରେ କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ଯେତେ ଶୀଘ୍ର ପାରୁଥିବ ଘରର ଗେଟ୍ ପାଖକୁ ବାହାରି ଯା ବାଜା ତ ବାବୁ କଣ ଶୁଣିପାରୁନି ସେ ଚାହିଁଛି କଣ ଯାଉନୁ ସାମାନ୍ୟ ଗୋଟେ ନାଚ ମାନେ ହେଇ କେଇଟା ତାଙ୍କର ଅଧ୍ୟାୟ ପୋଷାକ ପିନ୍ଧି ହଜାର ହଜାର ଲୋକଙ୍କ ସାମନେ ଏମିତି ନାଚ କରେ ତାପରେ ଏତେ ଆଜି ଖାଲି ହାତ ଉଠେଇଛି ଆଉ ଯଦି ସେ ଭୁଲର ପୁନରାବୃତ୍ତି ହୁଏ ତାହେଲେ ଚପଲରେ ପିଟିବି ଚପଲରେ ରାଣୀ ରକେଟରେ ଡିଜେ ଭଲରେ କହିଲେ ଆଉ ସିଧି ଆଉ ଭୁଲ କଲେ ସିଧା ଯାଇ ଗାଲରେ ବଜେ ମୋ ମନର ଅବସ୍ଥାରେ ଭଲ ନାହିଁ ମୁଁ ଏମିତି ଠୋକର ଖାଇଛି ଏପର୍ଯ୍ୟନ୍ତ କଥା ମୋ ଛାତକୁ ଦେଖିଲି ଝିଅଟା ମୋର କଥା ମାନିଲାଣି କେତେ ବଡ଼ ଦଣ୍ଡ ପଡ଼ିଲା ମୁଁ ନିଜ ଆଖିରେ ଦେଖିଛି ତେଣୁ ମୁଁ ଚାହିଁନି ମୋର ଏକମାତ୍ର ପୁଅ ଏମିତି ଗୋଟେ ଦଣ୍ଡ ପାଉ ବୋଲି ତୋତେ ରିକ୍ୱେଷ୍ଟ କରୁଛି ଯେତେ ଶୀଘ୍ର ପାରୁଥିବ ଘରର ଗେଟ୍ ବାହାରକୁ ବାହାରିଯା ବାହାରିଯା ତ ଆଉ ତା ନହେଲେ କଣ କରିବେ କଣ କରିବେ ତା ନହେଲେ ତଣ୍ଟି ଯିବେ ମାରିଦେବି ମାରିଦେବି ତୋତେ ତମେ ମଣିଷ ନଗର ରାକ୍ଷସ ତାକୁ ତମେ ମାରିଦେବ ନା ଏ ଘରକୁ ବସ ବସ କଣ କହୁ ଚାଲିଛ କହୁଛି କଣ ସିଏ ହଉଛି ଘରର ବୋହୂ ଖାଲି ସେତିକି କହୁଛି କଣ ସାନ ବାବୁ କୋର୍ଟରେ ମ୍ୟାରେଜ କରିଛି ଇଂଲିଶ କହୁଛି ଇଂଲିଶ ସିଏ ଠିକ କହୁଛି ରାଣୀ ଘରର ବୋହୂ ଇମ୍ପସିବଲ ମୁଁ ତାକୁ କୋର୍ଟରେ ମ୍ୟାରେଜ କରିଛି ସିଏ ମୋ ସ୍ତ୍ରୀ ମୁଁ ତାକୁ କେମିତି ମାରି ନେଇପାରିବିନି ତମକୁ ମାନିବାକୁ ବାଧ୍ୟ କରୁନି ବାପା ତମ ମାରିବା ନ ମାରିବାକୁ ମୁଁ ଖାତିର କରେନି ମାଇଣ୍ଡ ୟୋର ଶ୍ୱଶୁର ମୋ ସଂସାର ଅର୍ଜୁନଙ୍କ ସାଙ୍ଗରେ କରିବି ତମ ସହିତ ନୁହଁ ସମୟ ଏ ଘର ମାଲିକ ସାନ ବାବୁ ନୁହନ୍ତି ବଡ ବାବୁ
এবারকে রহি মনের সাথে বড় পাইনি তুমি কিও হ্যাঁ আচ্ছা অর্জুন, মতে গোটিଏ କଥା ଆଶ୍ଚର୍ଯ୍ୟ ଲାଗୁଛି। ତମର ଏଇଟା ଘର ନା ଗୋଟେ ଚିଡ଼ିଆଖାନା? ହଁ, ସେଇଆ ହେଇନଥିଲେ ସାମାନ୍ୟ ଗୋଟେ ଚାକର କେତେ ବଡ ବଡ କଥା କହିବାକୁ ସାହସ କରନ୍ତା। କାହାରି କଥା କହିବାର ସାହସ ଅଛି। ସେ ହଉଛି ଘରର ଜଣେ ସଦସ୍ୟ। କାହାରି କଥା କହିବାର ଅଧିକାର ଅଛି। ଓକେ, ତାହେଲେ ତମର ଏଇ ଚାକରକୁ ତମେ ଭଲ ଭାବରେ ବୁଝେଇ ଦିଅ। ଥରେ କୋର୍ଟରେ ମ୍ୟାରେଜ ରେଜିଷ୍ଟ୍ରେସନ ହେଇସାରିବା ପରେ ଯେତେ ଚେଷ୍ଟା କଲେ ବି ଅର୍ଜୁନଙ୍କ ପାଖରୁ ମତେ କେହି ବି ଅଲଗା କରିପାରିବେନି। ଚାହିଁଲେ ବି ତାଙ୍କ ପାଖରୁ ମତେ କେହି ବି ଦୂରେଇ ମୁଁ ଦେଇପାରିବେନି। ତୋତେ ଦୁନିଆରୁ ଦୂରେଇ ଦେବି। এই জগতে এই জগতে ভাসি কিন্তু তো ভরি ভরি নাচ বাড়ি কো ম ঘরে বহু ভরি বাড়ি নিতে পারি রানী বার্তা তো মন শান্তি হয়ে যাব তো তাহলে ঠিক আছে তারপরে মতে আগে মারিদিও মারিদিও মতে ମୁଁ ଜାଣିବି ମୁଁ ଗୋଟେ ସେମିତି ବାପର ପୁଅ ଯାହାର ସମ୍ମାନ ବଡ଼ ସନ୍ତାନ ନୁହଁ ଇଜ୍ଜତ ବଡ଼ ବଂଶର ଭବିଷ୍ୟତ ନୁହଁ। ଆପଣ ଟିକେ ଚୁପ ରୁହନ୍ତୁ। ଆମକୁ ଜାଣିନାହାନ୍ତି ବଡ଼ ରାଗିଲେ କେତେ ଭୟଙ୍କର ହେଇଯାଏ। ବଡ଼ ବାବୁ ରାଗିଗଲେ କେତେ ଭୟଙ୍କର ହେଇଯାନ୍ତି ସେ କଥା ବେଶ ଭଲ ଭାବରେ ଜାଣେ। ନିଜ ମାନ ସମ୍ମାନ ମିଛ ଅହଙ୍କାରରେ ବଶବୃତ୍ତି ହେଇ ନିଜ ଜନ୍ମ କରା ଝିଅକୁ ସେ ଜିଅନ୍ତା ଛୁଡ଼ି ହେଇଯାନ୍ତି। ଆଉ ଏକଥା ମୁଁ ଜାଣେ ନିଜ ଝିଅର ସ୍ୱାମୀକୁ ମର୍ଡର କରି ତାକୁ ବିଧବା ସଜାଇ ଦିଅନ୍ତି। ବାପା ହେଇ ରୁହ ବୁଢା ହେଲଣି ନିଜକୁ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କର। ଆଉ ଗୋଟେ କଥା ମନେ ରଖ କୁକୁର ଯେତେ ବିଶ୍ୱସ୍ତ ହେଲେ ବି କାମୁଡ଼ିଲେ ତାକୁ ଗୁଳି କରାଯାଏ। ଗୁଳି ଆସ ଆସ ଏବେ ଚିନ୍ତା କର ଶ୍ୱଶୁରଜୀ, ଏ ଘରେ ରହିବ କିଏ ଆଉ ଏ ଘରୁ ଯିବ କିଏ? ତମ ଅହଙ୍କାର ନା ତମ ଭବିଷ୍ୟତ? ମିଛ ଆତ୍ମସମ୍ମାନ ନା ଏ ବଂଶର ଦାୟଦ ତମ ପୁଅ ଅର୍ଜୁନ? ଯଦି ଏ ଘରେ ସମ୍ମାନ ସହ ରହିବାକୁ ଚାହୁଁଛ ତାହେଲେ ମୋ ସହିତ ଆଡଜଷ୍ଟ କର। ଆଜି ତମ ପୁଅ ଖାଲି ତମ ଉପରକୁ ହାତ ଉଠେଇଛନ୍ତି, ଖାଲି ଚାବୁଡା ମାରିବେ ଆଉ ତାପରେ ଧକ୍କା ଖାଇବ ଧକ୍କା। ରାଣୀ ବ୍ରାକେଟରେ ଡିଜେ ଭଲରେ କହିଲେ ଆଉଁସି ଦିଏ ଆଉ ଭୁଲ କଲେ